ଆମର ତିଆରି ଚାଲିଛି ବାର ଭଜା ଆଉ ମସଲା ମୁଢ଼ି। ସବୁଥିରୁ ବୁଟ ମୁଗ କଟା ପିଆଜ ଆଚାର ଗୁଣ୍ଡଲକା ବି ନା 12 ପ୍ରକାରର ଆଇଟମ ତାକୁ ସବୁ ମିଶେଇ ମୁଢ଼ିରେ ଲଗେଇ ଗୋଳେଇଲେ ମିକ୍ସଚର ଟିକେ ପଡ଼ିଲା, ମୁଢ଼ି ଭଜା ପଡ଼ିଲା, ବାଦାମ ପଡ଼ିଲା, ଏମିତି ବିଭିନ୍ନ ଜିନିଷ। ଏବେ ସବୁକୁ ମିଶେଇ ଭଲ ଭାବେ ଗୋଳେଇଦେବା ଆଉ ଗୋଳେଇ ରେଡି ହେଇଯିବ ଆମର ମସଲା ମୁଢ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଟେଷ୍ଟ, ବହୁତ ସୁନ୍ଦର ଲାଗେ। ଖାଇଲେ ଏଇଟା ମଜା କରିଥାଏ। ଖାଇବି ଭଜା କରୁଛି ଭଜା ବୁଟ ଭଜା ବୁଟ ବହୁତ ସାରା ବହୁତ ଟେଷ୍ଟ।